নমস্কার বন্ধুগণ, আপনার আর্থিক সফলতা, রোগ মুক্তি, জীবন আপন চাহুথা সমস্ত জিনিস পাইবা চাহুঁচ কি? ইতিহাস সবুঠার সফল এবং পছন্দিত লোক মানে এই রহস্য বিষয়ে জাঁথিলে এই পুস্তকর সমারীরে আপনার সেই রহস্য বিষয়ে জাঁবে। তুম জীবনরে ভালো জিনিস কিপর আকর্ষিত করিব তাহা শিখিব, তোমার স্বপ্নকু কিপর বাস্তব রূপ দেব তাহা তুমি শিখিব। যদি তুমি তোমার হৃদয়ের ইচ্ছা পূরণ করা চাহুছ, তবে নিশ্চিত ভাবে এই পুস্তকটিকে অধ্যয়ন কর। এই পুস্তকরে এপরি এক রহস্য কুহাইছি যা সুখ ধন খ্যাতি তুমি চাহুথা সবুকিছি গ্যারেটি দিয়ে। সর্বশেষে দুনিয়ার সবুঠার মূল্যবান রহস্য কণ এহা জাঁবা জরুরি, কারণ এখন কার্যকারী করা আপনার জীবনক বদলাই দিয়ে। কেউমানে এই পুস্তকটি পড়া উচিত? যেউমানে আর্থিক সফলতা চাহুঁচন্তি, যেউমানে কিছু রোগ হেতু যন্ত্রণা ভোগুচন্তি, যেউমানে সেমানক অতীতকু ছাড়ি আগকু বড়িয়াকু চাহুঁচন্তি, যেউমানে সেমানক স্বপ্নকু বাস্তবরে পরিণত করিয়াকু চাহুঁচন্তি, সেইমানে এই পুস্তকটি পড়িয়াকু নিহাতি দরকার। এর লেখক হচ্ছেন রন্ডা বন, সে জন চলচ্চিত্র নির্মাতা এবং লেখক। সে আকর্ষণ নিয়ম বিষয়ে অনেক গবেষণা করেছিলেন। সে 2006 ডকুমেন্টারি চলচ্চিত্র সিক্রেট তৈরি করে, যা তাঁকর ইন্টারন্যাশনাল বেস্ট সেলিং বুক অটে। বর্তমান পর্যন্ত দ সিক্রেটর 19 মিলিয়ন কপি সারা বিশ্বরে বিক্রি হয়ে সারিছে। আপনার এক রহস্য জাঁয়া চাহুঁচ কি? আপনার অসীমিত শক্তির গুরু হওয়ার চাহুঁ কি? আপনার নিজ জীবনের বহুত টঙ্কা, সুস্থ শরীর এবং স্নেহপূর্ণ সম্পর্ক হাসল করা চাহুঁ কি? আপনার জাঁয়া চাহুঁ কি? আপনার কিপর নিজের জীবনক পরিবর্তন করে পারে? আপনার জাঁচান কি না? প্রত্যেক পরিস্থিতিতে কার্য করুথা রহস্য জাঁয়া চাহুঁ কি? কিন্তু আজি জাঁবার এক সুযোগ আসিছে। যদি হ্যাঁ, তবে এই পুস্তকটি হচ্ছে আপনার। এই রহস্য হচ্ছে এক সর্বোচ্চ জ্ঞান যা শতাব্দী ধরে চালি আসুছি, কিন্তু কেবল কিছু সফল ব্যক্তি এ বিষয়ে জাঁথিলে। আজি এই রহস্য আপনার সামনে খোলিয়া যাচ্ছি। আপনার যা করে পে সে কোণী সীমা না। তেমন তুমি কিপর তোমার ইচ্ছা পূরণ করে পার, এই পুস্তক তুমি শিখাইব। দ সিক্রেট রিভিল্ড। তবে এই রহস্য কণ? আকর্ষণ নিয়ম হচ্ছে অসীমিত শক্তি এবং দুনিয়ার যেকোন জিনিস হাসল করার হচ্ছে রহস্য। ব্রহ্মাণ্ডর নিয়ম আম সমস্ত সমান, তেমন তুমি কি এবং কেউঠার আসিছ না কী, তুমি তুম জীবনের এই নিয়ম ব্যবহার করে পার। আকর্ষণ নিয়ম হচ্ছে চরম রহস্য, যা বিষয়ে এই পুস্তকর লেখক রন্ডা সমগ্র বিশ্বক কহাকে চাহুলে। আকর্ষণ নিয়মর অর্থ হচ্ছে যে তুমি যা ভাবুছ তাহা ছবি মাধ্যমে তুম মনে চালি থাকে। তুমি তুম জীবনের সে আকর্ষিত করা আরম্ভ করে থাও। এর অর্থ হচ্ছে যে আপনার যা সববে ভাবতে তাহা সত্য হয়ে থাকে। আকর্ষণ নিয়ম আপনার মনের শক্তিশালী চিন্তাধারা উপরে কাম করে থাকে। সফলতা, অর্থ, সুখ, উত্তম স্বাস্থ্য, প্রেম তোমার হব যদি তুমি ক্রমাগত ভাবে এই বিষয়ে চিন্তা কর। নিজকে এক শক্তিশালী চুম্বক ভাবে ভাব। যে জিনিস বিষয়ে তুমি অধিক চিন্তা করবে আরম্ভ করব, সেই জিনিস প্রকৃতরে তুম জীবনের ঘটিবা আরম্ভ করে থাকে। আপনার চিন্তাধারা এত শক্তি অ মনে চালু থাকা চিন্তাধারা বাস্তবতার পরিণত করে থাকে। সরল শব্দরে কহাকে গেলে এর অর্থ হচ্ছে যে তুমি তুম জীবনের যেপর ভাবছ তুমি ঠিক সেইপর হয়ে পার। তাহা হচ্ছে যদি তুমি সবুলে নকারাত্মক জিনিস বিষয়ে চিন্তা কর, তবে তুমি কেবল নকারাত্মক জিনিসক আকর্ষিত করব এবং কেবল খারাপ জিনিসগুলো তুম সহ ঘটব। কিন্তু যদি তুমি তোমার মনক সকারাত্মক চিন্তাধারায় ভরি দিও, তবে তোমার জীবন সুখ ও সফলতার পরিপূর্ণ হয়ে যাব। যেপর নদী যেকোন স্থানের অটকি নথায়, এ সর্বদা আগকু বড়ি থাকে। আপনার জাঁচান কি? এই নিয়ম ভালো এবং খারাপ জিনিস মধ্যে পার্থক্য বুঝিপারি নথায়। আপনার ভালো কি খারাপ ভাবুচার, কারণ এখন আকর্ষিত করা আরম্ভ করে থাকে এবং এ এক বাস্তবতার পরিণত হব। আপনার এখন এপরি বুঝিপারে যে আমার চারিপাখে সবুকিছি হচ্ছে এক শক্তি। আমার চিন্তাধারা, শব্দ এবং কার্য সবু হচ্ছে শক্তি। প্রত্যেক শক্তির এক কম্পন থাকে। আমার চিন্তাধারা মধ্যে এক কম্পন শক্তি অছি। যেতবে এক চিন্তাধারা আমার মনক আসে, এ এক সংকেত পরি ব্রহ্মাণ্ড যায় এবং এ আমার জীবনের লগক আকর্ষিত করে থাকে। বহুত ভালো কথা আছে যে তোমার স্পন্দন তোমার জনজাতি, অর্থাৎ তোমার কম্পন তুম জীবনের সমান কম্পন জিনিস এবং লোক দ্বারা আকর্ষিত হয়ে থাকে। তুমি যেতে অধিক চিন্তাধারায় রাখব, তুম সেই জিনিস সৃষ্টি করা আরম্ভ করে থাও। কারণ কারণ সবুলে ঠিক সময়ের পৌঁছে কিংবা মু সময়ানুবর্তী অটে। নকারাত্মক শব্দ ব্যবহার করা ঠার দূরেই রুহতু। চালু এক কাহী জাঁবা, চাল রবর্ট কাহী। রবর্ট তাঁর প্রফেসর সেয়ার করছেন যে সে সমলিঙ্গি। সে প্রতিদিন অনুভব করে সমস্যা বিষয়ে ইমেল মাধ্যমে প্রফেসরক কে
ଯେଉଁମାନେ ରବର୍ଟଙ୍କ ସହ କାମ କରୁଥିଲେ ସେମାନେ ତାଙ୍କୁ ପରିହାସ କରୁଥିଲେ, ଯେଉଁ କାରଣରୁ ସେ ସର୍ବଦା ଚାପରେ ରହୁଥିଲେ, ଯେଉଁଠାରେ ଲୋକମାନେ ତାଙ୍କୁ ହଇରାଣ କରୁଥିଲେ ସେ ଏ ବିଷୟରେ ନକାରାତ୍ମକ ମନ୍ତବ୍ୟ ଦେଇଥିଲେ। ରବର୍ଟ ଷ୍ଟାଣ୍ଡ ଅପ୍ ହାସ୍ୟ ଅଭିନେତା ଭାବରେ ଅଭିନୟ କରିବାକୁ ଚାହୁଁଥିଲେ, କିନ୍ତୁ ପ୍ରଦର୍ଶନ ସମୟରେ ସମଲିଙ୍ଗୀ ହୋଇଥିବାରୁ ସମସ୍ତେ ତାଙ୍କୁ ପରିହାସ କରିଥିଲେ। ସେ ଲୋକଙ୍କ ଆଚରଣରେ ନିରାଶ ଏବଂ ଅସନ୍ତୁଷ୍ଟ ଅନୁଭବ କରିବା ଆରମ୍ଭ କରିଥିଲେ। ତାଙ୍କ ପ୍ରଫେସର ସ୍ପଷ୍ଟ କରିଛନ୍ତି ଯେ ସେ ନକାରାତ୍ମକ ଜିନିଷ ଉପରେ ଧ୍ୟାନ ଦେବା ଉଚିତ ନୁହେଁ, ସେ ନିଜ ଜୀବନରେ ଚାହୁଁନଥିବା ଜିନିଷ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ପ୍ରଫେସର କହୁଛନ୍ତି, ତୁମର ଇମେଲକୁ ଭଲ ଭାବରେ ପଢ଼, ତୁମେ କେବଳ ସେ ଜିନିଷଗୁଡ଼ିକ ବିଷୟରେ କହୁଛ ଯାହାକୁ ତୁମେ ଘୃଣା କରୁଛ, ଯାହା ତୁମେ ତୁମ ଜୀବନରେ ଚାହୁଁନା। ଏହାପରେ ରବର୍ଟ ତାଙ୍କ ଭୁଲକୁ ଅନୁଭବ କରିଥିଲେ, ସେ ନିଜକୁ ବଦଳାଇବା ଆରମ୍ଭ କରିଥିଲେ। କିଛି ସପ୍ତାହ ପରେ ଯାହା ଘଟିଲା ତାହା ଚମତ୍କାର ଠାରୁ କମ୍ ନୁହେଁ। ଅଫିସରେ ଯେଉଁମାନେ ତାକୁ ଥଟ୍ଟା କରୁଥିଲେ ସେମାନେ ତାକୁ ପ୍ରଶଂସା କଲେ, କିମ୍ବା ଅନ୍ୟ ବିଭାଗକୁ ସ୍ଥାନାନ୍ତରିତ କରାଯାଇଥିଲା। ବାକି ଲୋକମାନେ ଏହା ଉପରେ ମନ୍ତବ୍ୟ ଦେବା ବନ୍ଦ କରିଦେଇଥିଲେ। ବର୍ତ୍ତମାନ ରବର୍ଟ ତାଙ୍କ ଚାକିରି ଉପଭୋଗ କରିବା ଆରମ୍ଭ କଲେ। ରବର୍ଟ ପୁଣି ଥରେ ଷ୍ଟାଣ୍ଡ ଅପ୍ କମେଡ଼ି କରିବା ଆରମ୍ଭ କଲେ। ଏଥର ଦର୍ଶକ ତାଙ୍କୁ ବହୁତ ପସନ୍ଦ କରିଥିଲେ, ସେମାନେ ତାଙ୍କୁ ଥଟ୍ଟାରେ ବହୁତ ହସିଥିଲେ ଏବଂ ତାଙ୍କ ପାଇଁ ଖୁସି ହୋଇଥିଲେ। ଯେଉଁଦିନ ସେ ଚାହୁଁନଥିବା ଜିନିଷ ଉପରେ ସେ ଧ୍ୟାନ ଦେବେ ନାହିଁ, ସେହିଦିନ ଠାରୁ ଏହିସବୁ ପରିବର୍ତ୍ତନ ହେବାକୁ ଲାଗିବ। ବର୍ତ୍ତମାନ ସେ କେବଳ ଚାହୁଁଥିବା ଜିନିଷ ବିଷୟରେ ଚିନ୍ତା କରିବା ଆରମ୍ଭ କଲେ। ସେ ତାଙ୍କର ନକାରାତ୍ମକ ଚିନ୍ତାଧାରାଠାରୁ ମୁକ୍ତି ପାଇଲେ ଏବଂ ତାଙ୍କ ମନକୁ ସକାରାତ୍ମକ ଚିନ୍ତାଧାରାରେ ପରିପୂର୍ଣ୍ଣ କରିଥିଲେ। ବର୍ତ୍ତମାନ ସେ ତାଙ୍କ ଜୀବନର ପ୍ରତ୍ୟେକ ଭଲ ଜିନିଷକୁ ଆକର୍ଷିତ କରିବା ଆରମ୍ଭ କରିଥିଲେ। ସେ ତଥାପି ସମଲିଙ୍ଗୀ ଥିଲେ, କିନ୍ତୁ ବର୍ତ୍ତମାନ ସେ ବହୁତ ଖୁସି ଥିଲେ। ହାଉ ଟୁ ୟୁଜ୍ ଦ ସିକ୍ରେଟ୍। ତେବେ କିପରି ଏହି ସିକ୍ରେଟ୍କୁ ବ୍ୟବହାର କରିବେ? ଏହାର ତିନୋଟି ଷ୍ଟେପ୍ ଅଛି। ପ୍ରଥମ ଷ୍ଟେପ୍ ହେଉଛି ମାଗିବା, ସେକେଣ୍ଡ ଷ୍ଟେପ୍ଟି ହେଉଛି ବିଶ୍ୱାସ କରିବା, ଥାର୍ଡ଼ ଷ୍ଟେପ୍ଟି ହେଉଛି ଗ୍ରହଣ କରିବା। ଫାର୍ଷ୍ଟ ଷ୍ଟେପ୍ଟି ହେଉଛି ବ୍ରହ୍ମାଣ୍ଡକୁ ମାଗିବା। ଏଥିପାଇଁ ପ୍ରଥମେ ତୁମେ ଯାହା ଚାହୁଁଛ ତାହା ଭଲ ଭାବରେ ଚିନ୍ତା କରିବାକୁ ପଡ଼ିବ। ଆପଣ ଏହାକୁ ବର୍ତ୍ତମାନ ସମୟରେ ଏକ କାଗଜରେ ଲେଖିପାରିବେ, କିମ୍ବା ଆପଣ ଏହାକୁ ଚିତ୍ର ମାଧ୍ୟମରେ ଆପଣଙ୍କ ମନରେ କଳ୍ପନା କରିପାରିବେ। ତେଣୁ ତୁମେ ସେହି ଚିନ୍ତା ବିଷୟରେ ସ୍ପଷ୍ଟ ହେବା ଆବଶ୍ୟକ। ଏଥିରେ କୌଣସି ଦ୍ୱନ୍ଦ୍ୱର ପରିସର ନାହିଁ, ତୁମେ ତୁମର ଲକ୍ଷ୍ୟକୁ ସଠିକ୍ ଭାବରେ ଜାଣିବା ଜରୁରୀ। ଉଦାହରଣ ସ୍ୱରୂପ, ଯଦି ଆପଣ ଏକ କାର୍ ଚାହୁଁଛନ୍ତି ତେବେ ଆପଣଙ୍କୁ ବ୍ରାଣ୍ଡ ଏବଂ ମଡ଼େଲ ବିଷୟରେ ଜାଣିବାକୁ ପଡ଼ିବ। ଆପଣ ପସନ୍ଦ କରୁଥିବା ରଙ୍ଗ କଳ୍ପନା କରନ୍ତୁ, ଭିତର ଓ ବାହାରୁ ଆପଣ ପସନ୍ଦର କାର୍କୁ କଳ୍ପନା କରନ୍ତୁ। ଆପଣ କାଗଜରେ ଲେଖିପାରିବେ, ମୋର ଏକ ସ୍ପୋର୍ଟସ୍ କାର୍ ଅଛି, କିମ୍ବା ମୋର ଏକ ସ୍ପୋର୍ଟସ୍ କାର୍ ଥିବାରୁ ମୁଁ ବହୁତ ଖୁସି। ଏହାକୁ ବର୍ତ୍ତମାନ ସମୟରେ ଲେଖିବା ଆବଶ୍ୟକ, କିମ୍ବା ନିଜକୁ ଏକ କାର୍ରେ ବସି ଏହାକୁ ଚଳାଉଥିବାର କଳ୍ପନା କର। ଯଦି ତୁମେ ତୁମର ଲକ୍ଷ୍ୟ ବିଷୟରେ ସ୍ପଷ୍ଟ ନୁହେଁ, ତେବେ ଏହି ନିୟମ କାମ କରିବ ନାହିଁ। ଏହା ବ୍ରହ୍ମାଣ୍ଡକୁ ଏକ ମିଶ୍ରିତ ସଙ୍କେତ ଦେଇଥାଏ ଏବଂ ଆପଣଙ୍କ ପସନ୍ଦର ଜିନିଷ ବଦଳେ ଆପଣଙ୍କୁ ଏକ ମିଶ୍ରିତ ଫଳାଫଳ ଦେଇଥାଏ। ଏହା ଏକ ରେଷ୍ଟୁରାଣ୍ଟରେ ଅର୍ଡ଼ର ରଖିବା ପରି, ଆପଣଙ୍କ ମେନୁରୁ ଥାଳି ଚୟନ କରନ୍ତୁ ଏବଂ ଆପଣ ଯାହା ଚାହୁଁଛନ୍ତି ୱେଟରକୁ କୁହନ୍ତୁ। ତେଣୁ ତୁମର ଚିନ୍ତାଧାରାକୁ ବହୁତ ସ୍ପଷ୍ଟ ରଖନ୍ତୁ ଏବଂ କୁହନ୍ତୁ, ମୁଁ ଏହି ଥାଳି ଖାଇବାକୁ ଚାହେଁ, କିମ୍ବା ମୋତେ ଏହି ଅଭିଜ୍ଞତା କରିବାକୁ ପଡ଼ିବ, କିମ୍ବା ମୁଁ ଏପରି ଜୀବନସାଥୀ ଚାହୁଁଛି। ବ୍ରହ୍ମାଣ୍ଡ ତୁମର ଆଦେଶକୁ ଅପେକ୍ଷା କରୁଥିବା ୱେଟର ପରି, ତେଣୁ ତୁମେ ଅର୍ଡ଼ର କରୁଛ ଯାହା ତୁମେ ତାହା ଜାଣିବା ଉଚିତ। ସେକେଣ୍ଡ ଷ୍ଟେପ୍ଟି ହେଉଛି ବିଶ୍ୱାସ କରିବା। ଥରେ ତୁମେ ନିଜ ମନରେ ଏକ ଚିନ୍ତାଧାରା ସ୍ଥିର କଲା ପରେ ତୁମର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ରହିବା ଉଚିତ ଯେ ତୁମେ ଯାହା ମାଗିଛ ତାହା ନିଶ୍ଚିତ ଭାବରେ ପାଇବ, ଏବଂ ଏହି ବିଶ୍ୱାସ 100% ସମ୍ପୂର୍ଣ୍ଣ ହେବା ଉଚିତ, ଏଥିରେ କୌଣସି ସନ୍ଦେହ ରଖନ୍ତୁ ନାହିଁ। ପଚାରିବା ପରେ ତୁମକୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଘଟଣାଟି ତୁମ ସହିତ ଘଟିଛି। ଆପଣ ଏହାକୁ କିପରି ପାଇବେ ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ, ଏହା ଚିନ୍ତା କର ଯେ ବ୍ରହ୍ମାଣ୍ଡ ନିଶ୍ଚିତ ଭାବରେ ତୁମର ଇଚ୍ଛା ପୂରଣ କରିବ। ଆଜି କିମ୍ବା କାଲି ତୁମେ ଯାହା ମାଗିଲ ତାହା ପାଇବ ନାହିଁ, ମାତ୍ର ବିଶ୍ୱାସ କର ଯେ ତୁମେ ଏହାକୁ ଶୀଘ୍ର ପାଇବ। ଯେପର୍ଯ୍ୟନ୍ତ ତୁମ ବିଶ୍ୱାସ ଜାରି ରଖିବ, ବ୍ରହ୍ମାଣ୍ଡ ସେହି ଜିନିଷକୁ ତୁମ ନିକଟକୁ ଆଣିବା ପାଇଁ କାର୍ଯ୍ୟ ଜାରି ରଖିଥିବ। ତୁମର କହିବା ଅନୁଯାୟୀ ଭାବିବା ଏବଂ କହିବା ଆରମ୍ଭ କର। ଭାବନ୍ତୁ ତୁମେ ଯାହା ଚାହୁଁଛ ତାହା ତୁମର ଅଟେ। ଉଦାହରଣ ସ୍ୱରୂପ, ଯଦି ଆପଣ ଏକ ଟେନିସ୍ ଟୁର୍ଣ୍ଣାମେଣ୍ଟ ଜିତିବାକୁ ଚାହାନ୍ତି, ତେବେ ନିଜକୁ ପ୍ରତିଦ୍ୱନ୍ଦ୍ୱ ଚାମ୍ପିଅନ୍ ଭଳି ଟ୍ରଫି ଧରିଥିବାର କଳ୍ପନା କରନ୍ତୁ। ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ କୁହନ୍ତୁ ଯେ ମୁଁ ଜଣେ ଟେନିସ୍ ଚାମ୍ପିଅନ୍। ଏପରି ଏକ ଦିନ ଆସିବ ଯେତେବେଳେ ଏହା ସତ୍ୟ ହେବ। ଥାର୍ଡ଼ ଷ୍ଟେପ୍ଟି ହେଉଛି ଗ୍ରହଣ କରିବା। ତୁମେ ପସନ୍ଦ କରୁଥିବା କିଛି ପାଇବା ପରେ ତୁମର ସୁଖ ଅନୁଭବ ହୋଇଥାଏ। ଯେତେବେଳେ ତୁମେ ଖୁସି ଅନୁଭବ କରିବ, ତୁମର କମ୍ପନ ତୁମର ଇଚ୍ଛା ସହିତ ମେଳ ହେବା ଆରମ୍ଭ କରେ। ତାପରେ ଏହା ତୁମ ଜୀବନରେ ଆକର୍ଷିତ କରେ। ବ୍ରହ୍ମାଣ୍ଡ ଏକ ସଙ୍କେତ ପାଇଥାଏ ଯେ ତୁମେ ସେହି ଜିନିଷ ଗ୍ରହଣ କରିବାକୁ ପ୍ରସ୍ତୁତ। ତୁମର ସ୍ୱପ୍ନର ଘର କିମ୍ବା ସ୍ୱପ୍ନର ଚାକିରି ପାଇବା ପାଇଁ ଭଲ ଅନୁଭବ ପ୍ରକାଶ କର। ତାପରେ ତୁମେ ଯାହା ଚାହୁଁଛ ତାହା ପାଇବା ପାଇଁ ତୁମେ ସଠିକ୍ ସମୟରେ ଏବଂ ସଠିକ୍ ସ୍ଥାନରେ ରହିବ। ଏସବୁ କେବେ, କିପରି ଏବଂ କେଉଁଠାରେ ଘଟିବ ଆପଣ ଜାଣିନାହାନ୍ତି, କେବଳ ଏହାକୁ ଅନୁଭବ କରନ୍ତୁ। ନିଜକୁ କୁହନ୍ତୁ, ମୁଁ ବର୍ତ୍ତମାନ ମୋ ଜୀବନରେ ଏହା ଗ୍ରହଣ କରିଛି। ପରୀକ୍ଷା ପାଇଁ ନିଜ ପସନ୍ଦ କାର୍ରେ ଏକ ଟେଷ୍ଟ ଡ୍ରାଇଭ୍କୁ ଯାଆନ୍ତୁ, କିମ୍ବା ଆପଣ କିଣିଥିବା ଚାହୁଁଥିବା ସ୍ୱପ୍ନର ଘରକୁ ଦେଖନ୍ତୁ, ଏହାକୁ ସ୍ପର୍ଶ କରନ୍ତୁ ଏବଂ ଅନୁଭବ କରନ୍ତୁ। ବହୁତ ଶୀଘ୍ର ତୁମେ ଏହା ପାଇଯିବ। ଦ ସିକ୍ରେଟ୍ ଟୁ ମନି, ଅର୍ଥର ରହସ୍ୟ।
ଜୀବନରେ ଆପଣ ଯାହା ଚାହାନ୍ତି ସେଇଥିପାଇଁ ଆପଣ ଏହି କୌଶଳ ବ୍ୟବହାର କରିପାରନ୍ତି। ଟଙ୍କା ସେମାନଙ୍କ ମଧ୍ୟରୁ ଗୋଟିଏ, କୁହ ନାହିଁ ମୋର ଅଧିକ ଟଙ୍କା ନାହିଁ, ଏହା ପରିବର୍ତ୍ତେ କୁହ ମୋର ବହୁତ ଟଙ୍କା ଅଛି। କିନ୍ତୁ କେବଳ ଏହା କହିବା ସତ୍ୟ ହେବ ନାହିଁ, ଆପଣଙ୍କୁ ମଧ୍ୟ ଆତ୍ମବିଶ୍ୱାସରେ ଅନୁଭବ କରିବାକୁ ପଡ଼ିବ। ଯେକୌଣସି ସ୍ଥାନରେ ରହିବା ଉଚିତ ନୁହେଁ, ବ୍ରହ୍ମାଣ୍ଡ ବହୁତ ସ୍ମାର୍ଟ, ସେ ସବୁକିଛି ବୁଝେ। ଯଦି ତୁମେ ତୁମର ଜୀବନରେ ଟଙ୍କା ଚାହୁଁଛ, ତେବେ କଳ୍ପନା କର ଯେ ତୁମେ ଏହାକୁ କିପରି ଖର୍ଚ୍ଚ କରିବ, ତୁମେ କେଉଁଠାକୁ ଯିବ, ତୁମେ କ'ଣ କିଣିବ। କୌଣସି ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ଜୀବନରେ ଟଙ୍କା ପ୍ରବାହକୁ ବନ୍ଦ କରିବାକୁ ଦିଅନ୍ତୁ ନାହିଁ। ଅର୍ଥର ଅଭାବ ଉପରେ ଧ୍ୟାନ ଦିଅନ୍ତୁ, ଏହାର ଅଭାବ ନୁହେଁ। ତୁମେ ପାଇବାକୁ ଚାହୁଁଥିବା ସଠିକ୍ ଆକାଉଣ୍ଟ ବିଷୟରେ ଚିନ୍ତା କର, ଠିକ୍ ଏହି କାହାଣୀର ଲୋକ ପରି, ଯେମିତି ଜ୍ୟାକ୍ କାଲଫିର ସବୁଠାରୁ ଲୋକପ୍ରିୟ ଚିକେନ୍ ସୁପ୍ର ଲେଖକ। ଏହି ପୁସ୍ତକର ଲକ୍ଷ ଲକ୍ଷ କପି ସମଗ୍ର ବିଶ୍ୱରେ ବିକ୍ରି ହୋଇସାରିଛି, କିନ୍ତୁ ଜ୍ୟାକ୍ ସବୁବେଳେ ଏତେ ସଫଳ ହୋଇନଥିଲେ। ଜ୍ୟାକ୍ ସବୁବେଳେ ତାଙ୍କ ପିତାଙ୍କଠାରୁ ଟଙ୍କା ବିଷୟରେ ନକାରାତ୍ମକ କଥା ଶୁଣିଥିଲେ। ତାଙ୍କ ପିତା ଜଣେ ନକାରାତ୍ମକ ଚିନ୍ତାଧାରା ସମ୍ପନ୍ନ ବିଶିଷ୍ଟ ବ୍ୟକ୍ତି ଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଧନୀ ଲୋକଙ୍କର ଏତେ ଟଙ୍କା ଅଛି କାରଣ ସେମାନେ ଅନ୍ୟମାନଙ୍କୁ ପ୍ରତାରଣା କରିଥାନ୍ତି। ଏହି କାରଣରୁ ଜ୍ୟାକ୍ ଭାବିବାକୁ ଲାଗିଲେ ଯେ ଟଙ୍କା ରୋଜଗାର କରିବା ହେଉଛି ଏକ ପାପ। ତାଙ୍କର ପିତା ମଧ୍ୟ ବିଶ୍ୱାସ କରୁଥିଲେ ଯେ ଜୀବନ ବହୁତ କଷ୍ଟସାଧ୍ୟ ଅଟେ, ଗଛରେ ଟଙ୍କା ବଢ଼େ ନାହିଁ। ତାପରେ ଜ୍ୟାକ୍ ଜଣେ ମେଣ୍ଟର ପାଇଲେ ଯିଏ ତାଙ୍କୁ ବଡ଼ ସ୍ୱପ୍ନ ଦେଖାଇବା ଶିଖାଇଥିଲେ। ସେ ଜ୍ୟାକ୍କୁ ଏତେ ବଡ଼ ଲକ୍ଷ୍ୟ ସ୍ଥିର କରିବାକୁ କହିଥିଲେ ଯେ ସେ ଏହା ହାସଲ କରିବା ପରେ ସେ ନିଜେ ଉଚ୍ଚତା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଏହି ବିବୃତ୍ତିର ସତ୍ୟତା ପ୍ରମାଣ କରିବାର ଏକମାତ୍ର ଉପାୟ ହେଉଛି ଏହାକୁ ଚେଷ୍ଟା କରିବା। ଯେତେବେଳେ ଜ୍ୟାକ୍ ବର୍ଷକୁ ମାତ୍ର $8,000 ରୋଜଗାର କରୁଥିଲେ, ତେଣୁ ସେ ନିଜକୁ କହିଥିଲେ ମୁଁ ବର୍ଷକୁ $1,00,000 ରୋଜଗାର କରିବାକୁ ଚାହୁଁଛି। ସେ ଜାଣିନଥିଲେ କିପରି ଏହାକୁ ସମ୍ଭବ କରାଯାଇପାରିବ, ସେ ଏହାକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିଥିଲେ। ସେ ସର୍ବଦା ନିଜକୁ ମନେ ପକାଉଥିଲା, ମୋତେ ବର୍ଷକୁ $1,00,000 ରୋଜଗାର କରିବାକୁ ପଡ଼ିବ। ପ୍ରତିଦିନ ସକାଳେ କାମକୁ ଯିବା ପୂର୍ବରୁ ସେ ଅଟକି ଯାଇ ଆଖି ବନ୍ଦ କରି କଳ୍ପନା କରୁଥିଲେ ଯେ ତାଙ୍କ ପାଖରେ $1,00,000 ଅଛି। ଏପରିକି ସେ ଏକ କାଗଜରେ $1,00,000 ମୂଲ୍ୟର ଏକ ଚିତ୍ର ଅଙ୍କନ କରିଥିଲେ। ସେ ସେହି ଚିତ୍ରକୁ ନିଜ ଛାତରେ ଲଗାଇଥିଲେ। ସକାଳୁ ଉଠିବା ପରେ ତାଙ୍କ ଆଖି ପ୍ରଥମେ ସେହି ଚିତ୍ରକୁ ଯାଉଥିଲା ଏବଂ ସେ ତାଙ୍କ ଲକ୍ଷ୍ୟକୁ ହାସଲ କରିବାକୁ ଚାହୁଁଥିଲେ। ଯେତେବେଳେ ତାଙ୍କର $1,00,000 ଅଛି, ସେତେବେଳେ ଜ୍ୟାକ୍ ଭାବିବାକୁ ଲାଗିଥିଲେ ଏକ ମାସ ବିତିଗଲାଣି, କିନ୍ତୁ ଜ୍ୟାକ୍ ଜାଣିନଥିଲେ ଯେ ସେ କିପରି ଏତେ ଟଙ୍କା ରୋଜଗାର କରିବେ। କିନ୍ତୁ ତାପରେ ଦିନେ ସେ ଆଶ୍ଚର୍ଯ୍ୟଜନକ ଧାରଣା ପାଇଲେ। ତାପରେ ସେ ତାଙ୍କର ପ୍ରଥମ ପୁସ୍ତକ ଲେଖିଥିଲେ ଯାହା ନିକଟରେ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକର ଗୋଟିଏ କପି ମୂଲ୍ୟ 25 ସେଣ୍ଟ। ଜ୍ୟାକ୍ ଭାବିଥିଲେ ସେ ଯଦି ଗୋଟିଏ ବର୍ଷ ତାଙ୍କ ବହିର 4,00,000 କପି ବିକ୍ରୟ କରିବାକୁ ସକ୍ଷମ ହୁଅନ୍ତି, ତେବେ ସେ $1,00,000 ରୋଜଗାର କରିପାରିବେ। 2 ମାସ ପରେ ଜ୍ୟାକ୍ ନ୍ୟୁୟର୍କର ଏକ କଲେଜରେ ଅଧ୍ୟାପନା କରିଥିଲେ। ଅଧ୍ୟାପନା ପରେ ଜଣେ ମହିଳା ତାଙ୍କ ନିକଟକୁ ଆସି ତାଙ୍କୁ ସାକ୍ଷାତକାର ମାଗିଥିଲେ। ଏହା ପ୍ରକାଶ ପାଇଲା ଯେ ସେ ଜଣେ ଲେଖକ ଓ ଲୋକପ୍ରିୟତା ପତ୍ରିକା ନ୍ୟାସନାଲ୍ ଏନକ୍ୱାରୀରେ କାର୍ଯ୍ୟ କରିଥିଲେ। ସେ ଜ୍ୟାକ୍ ବକ୍ତବ୍ୟରେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କ ପୁସ୍ତକ ବିଷୟରେ ଏକ ଲେଖା ଲେଖିବାକୁ ଚାହୁଁଥିଲେ। ସେହି ଆର୍ଟିକଲକୁ ସ୍ପର୍ଶ କରିବା ପରେ ଜ୍ୟାକ୍ଙ୍କ ପୁସ୍ତକ ବହୁତ ବିକ୍ରି ହୋଇଥିଲା। ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଯେବେଠାରୁ ସେ $1,00,000 ରୋଜଗାର କରିବାକୁ ଯାଉଛନ୍ତି ବୋଲି ବିଶ୍ୱାସ କରି ଆରମ୍ଭ କଲେ, ତାଙ୍କ ପାଇଁ ଅନେକ ଥର ବାଟ ଖୋଲିଥିଲା। ବର୍ଷ ଶେଷ ହୋଇଯାଇଥିଲା ଏବଂ ଆଶ୍ଚର୍ଯ୍ୟର କଥା, ଜ୍ୟାକ୍ $92,327 ରୋଜଗାର କରିଥିଲେ। ଏହା ତାଙ୍କ ଲକ୍ଷ୍ୟଠାରୁ ଟିକିଏ କମ୍ ଥିଲା, କିନ୍ତୁ ତଥାପି ଜ୍ୟାକ୍ ବହୁତ ଭଲ ଅନୁଭବ କରିଥିଲେ। ସେ ତାଙ୍କ ଲକ୍ଷ୍ୟର ନିକଟତର ଚିତ୍ର ହାସଲ କରିଥିଲେ। ତାଙ୍କ ବଡ଼ ସ୍ୱପ୍ନ ସାକାର ହୋଇଥିଲା, କିନ୍ତୁ ସେ ସେଠାରେ ଅଟକି ନଥିଲେ, ବରଂ ଆହୁରି ବଡ଼ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲେ। ଦ ସିକ୍ରେଟ୍ ଟୁ ହେଲ୍ଥ, ସ୍ୱାସ୍ଥ୍ୟର ରହସ୍ୟ। ଠିକ୍ ଅଛି, ମୋତେ ଗୋଟିଏ କଥା କୁହ, ପ୍ଲେସ୍ ବା ଇଫେକ୍ଟ ବିଷୟରେ ଆପଣ ଜାଣିଛନ୍ତି କି? ଡାକ୍ତରୀ ଅନୁସନ୍ଧାନ ସମୟରେ ଡାକ୍ତରମାନେ ସାଧାରଣତଃ ସେମାନଙ୍କ ରୋଗୀଙ୍କ ଉପରେ ଏକ ପରୀକ୍ଷା ମେଡ଼ିସିନ୍ ଏବଂ ପ୍ଲାସିବୋ ଟାବ୍ଲେଟ୍ ବ୍ୟବହାର କରିଥାନ୍ତି। ପ୍ଲାସିବୋର ବଟିକା ବାସ୍ତବର ଭିତରୁ ଖାଲି ଥାଏ, ଏଥିରେ କୌଣସି ମେଡ଼ିସିନ୍ ନଥାଏ। ଗୋଟିଏ ଗୋଷ୍ଠୀକୁ ମେଡ଼ିସିନ୍ ଦିଆଗଲା ଏବଂ ଅନ୍ୟ ଗୋଷ୍ଠୀକୁ ପ୍ଲାସିବୋ ବଟିକା ଦିଆଗଲା। ଡାକ୍ତରମାନେ ଦେଖିଲେ ପ୍ଲାସିବୋ ବଟିକା ଖାଉଥିବା ରୋଗୀଙ୍କ ରୋଗ ଭଲ ହେଉଛି, ସେ ଭଲ ଅନୁଭବ କରୁଥିଲେ ଏବଂ ତାଙ୍କର ଅସୁସ୍ଥତା ସୁସ୍ଥ ହେବାକୁ ଲାଗିଲା। ରୋଗୀମାନେ ଜାଣିନଥିଲେ ଯେ ସେମାନେ ଏକ ଖାଲି ବଟିକା ଗ୍ରହଣ କରିଛନ୍ତି ଯାହାର କୌଣସି ଆରୋଗ୍ୟ ପ୍ରଭାବ ନାହିଁ। ସେ କେବଳ ବିଶ୍ୱାସ କରିଥିଲେ ଯେ ସେ ଭଲ ହୋଇଯିବେ ଏବଂ ତାହା ହିଁ ହେଲା। ସେ ତାହାଦ୍ୱାରା ପ୍ରଭାବିତ ହୋଇନଥିଲେ, ବରଂ ତାଙ୍କର ସକାରାତ୍ମକ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲେ। କେବଳ ସେହି ରୋଗୀମାନେ ସୁସ୍ଥ ହୋଇଥିଲେ, ଏହାକୁ ପ୍ଲାସିବୋ ଇଫେକ୍ଟ କୁହାଯାଏ। ମଣିଷ ଶରୀରର ନିଜକୁ ସୁସ୍ଥ କରିବାର ଶକ୍ତି ଅଛି। ଆଘାତ ପରେ ଯେତେବେଳେ କ୍ଷତବିକ୍ଷତ ହୁଏ, କିଛି ସମୟ ପରେ ସ୍ୱୟଂଚାଳିତ ଭାବରେ ନୂତନ ଚର୍ମ ହେବା ଆରମ୍ଭ କରିଥାଏ। ଯଦି ଆମେ ଏକ ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇଥାଉ, ତେବେ ଆମର ପ୍ରତିରକ୍ଷା ପ୍ରଣାଳୀ ଏହାର ମୁକାବିଲା ପାଇଁ ଆଣ୍ଟିବଡ଼ି ତିଆରି କରି ଆରମ୍ଭ କରିଥାଏ। ଆମ ଶରୀରରେ ପ୍ରତିଦିନ କେତେକ ସେଲ୍ ମରିଯାଏ ଏବଂ ନୂତନ ସେଲ୍ ଜନ୍ମ ହୋଇଥାଏ।
ଆମ ଶରୀର ଆମ କଥା ଶୁଣିଥାଏ, ଆମ ଚିନ୍ତାଧାରା ପ୍ରତି ଧ୍ୟାନ ଦେଇଥାଏ। ଯଦି ତୁମେ ନିଜକୁ ଅସୁସ୍ଥ ବୋଲି ଭାବୁଛ, ତୁମେ କେବେ ଆରୋଗ୍ୟ ହୋଇପାରିବ ନାହିଁ। ଏଠାରେ ଶିଖିବାର ବିଷୟ ହେଉଛି, ଯଦି ଆପଣ ଏହି ରୋଗ ଉପରେ ଧ୍ୟାନ ଦିଅନ୍ତି, ତେବେ ଏହା ଦେଖାଇବ ଯେ ଆପଣ ଅସୁସ୍ଥ ଅଛନ୍ତି, ତେବେ ଆପଣଙ୍କ ଶରୀର ପ୍ରକୃତରେ ବହୁତ ଦୁର୍ବଳ ହେବାକୁ ଲାଗିବ। ଅନେକ ଲୋକ ଅଛନ୍ତି ଯେଉଁମାନେ କୁହନ୍ତି ଯେ ସେମାନଙ୍କୁ ନିଜ ଶର୍ଯ୍ୟାରୁ ଉଠାଯାଉନାହିଁ କିମ୍ବା ଖାଇବାକୁ ଦିଆଯାଉନାହିଁ। ତେଣୁ ଏପରି ଲୋକ ଅଛନ୍ତି ଯେଉଁମାନେ ସର୍ବଦା ସେମାନଙ୍କର ହୃଦୟ ସମସ୍ୟା, ଡାଇବେଟିସ୍, ବ୍ଲଡ଼ ପ୍ରେସର ବିଷୟରେ କଥାବାର୍ତ୍ତା କରିଥାନ୍ତି। ଏହା କରିବା ଦ୍ୱାରା ସେମାନେ ସେମାନଙ୍କର ଅସୁସ୍ଥତାକୁ ଅଧିକ ଶକ୍ତି ଦିଅନ୍ତି, ତେଣୁ ଏହି ରୋଗ ସେମାନଙ୍କ ଜୀବନରୁ ଦୂରେଇ ଯାଏ ନାହିଁ। ତେଣୁ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ କର୍କଟ ରୋଗ ଭଳି ବିପଦପୂର୍ଣ୍ଣ ରୋଗରୁ ମଧ୍ୟ ପରାସ୍ତ କରିଛନ୍ତି। ଷ୍ଟ୍ରୋକ୍ ଓ ପକ୍ଷାଘାତ ଭଳି ମଧ୍ୟ ରୋଗ ଦେଖାଦେଇଛି। ଆପଣ ଭାବୁଥିବେ ଏହାର କାରଣ କ'ଣ ହୋଇପାରେ? ଏହାର କାରଣ ହେଉଛି ତାଙ୍କର ଅଦମ୍ୟ ବିଶ୍ୱାସ। ସେମାନେ କେବଳ ବିଶ୍ୱାସ କରୁଥିଲେ ଯେ ସେମାନେ ଭିତରୁ ଆରୋଗ୍ୟ ଅଛନ୍ତି ଏବଂ ଏହା ପ୍ରକୃତରେ ଘଟିଛି। ସେ ଏହି ରୋଗକୁ ନିଜ ଉପରେ ପ୍ରାଧାନ୍ୟ ଦିଅନ୍ତି ନାହିଁ। ଆରୋଗ୍ୟକାରୀ ବୃଣ ବହୁତ କିଛି କହିଛନ୍ତି ଯେ ପ୍ରତ୍ୟେକ ରୋଗ ଭଲ ହୋଇପାରିବ, କିନ୍ତୁ ପ୍ରତ୍ୟେକ ମଣିଷ ନୁହେଁ। ଅର୍ଥାତ୍ ଯେଉଁମାନେ ବିଶ୍ୱାସ କରନ୍ତି ଯେ ସେମାନେ ଆରୋଗ୍ୟ ହେଉଛନ୍ତି। ଚାଲନ୍ତୁ ଚାର୍ଲ ମୋରିସ୍ଙ୍କ କାହାଣୀ ଶୁଣିବା। ମୋରିସ୍ ଜଣେ ପ୍ରେରଣାଦାୟକ ବକ୍ତା ଥିଲେ। ତାଙ୍କ ସହିତ ଏକ ଦୁର୍ଘଟଣା ତାଙ୍କ ସମଗ୍ର ଜୀବନକୁ ବଦଳାଇ ଦେଇଥିଲା। ବିମାନ ଦୁର୍ଘଟଣା ପରି ସେ ଏକ ଯନ୍ତ୍ରଣାଦାୟକ ଦୁର୍ଘଟଣାର ଶିକାର ହୋଇଥିଲେ। ମୋରିସ୍ଙ୍କର ମେରୁଦଣ୍ଡରେ ଆଘାତ ଲାଗିଥିଲା ଏବଂ ଏହି କାରଣରୁ ସେ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିଲେ। ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ସେ ନା ତାଙ୍କ ହାତ କିମ୍ବା ପାଦ ଘୁଞ୍ଚାଇ ପାରୁଥିଲେ। ତାଙ୍କ ଶରୀର ସମ୍ପୂର୍ଣ୍ଣ ଅସ୍ଥିର ହୋଇଯାଇଥିଲା। ସେ କେବଳ ଆଖିପତାକୁ ପକାଉଥିଲେ, ଖାଦ୍ୟ ଗିଳିବାରେ ମଧ୍ୟ ସେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନା ସେ କିଛି ଖାଇପାରୁଥିଲେ, ନା କିଛି ପିଇପାରୁଥିଲେ। ତାଙ୍କର ଡାଇଫାଗ୍ରାମ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା, ଯେଉଁଥିପାଇଁ ସେ ଠିକ୍ ଭାବରେ ନିଶ୍ୱାସ ନେଇପାରୁନଥିଲେ। ଡାକ୍ତରମାନେ ତାଙ୍କୁ କହିଥିଲେ ଯେ ସେ ଆଜୀବନ ଅକ୍ଷମ ହୋଇଯିବେ, କିନ୍ତୁ ମରିଜ ସେମାନଙ୍କ ମଧ୍ୟରୁ ଗୋଟିଏ କଥା ଶୁଣିନଥିଲେ। ସେ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ। ସେ ପ୍ରତିଦିନ ହସ୍ପିଟାଲରୁ ବାହାରକୁ ଯାଉଥିବାର କଳ୍ପନା କରୁଥିଲେ। ସେ ଜାଣିଥିଲେ ଦିନେ ଏହା ନିଶ୍ଚିତ ରୂପେ ସତ ହେବ। ଡାକ୍ତରମାନେ ତାଙ୍କୁ ମାସ୍କ ପରି ଉପକରଣ ଦେଉଥିଲେ, କାରଣ ସେ ଭାବିନଥିଲେ ଯେ ଡାଇଫାଗ୍ରାମ ନଷ୍ଟ ହେବା ପରେ ମରିଜ ନିଜେ ନିଶ୍ୱାସ ପ୍ରଶ୍ୱାସ ନେବେ। କିନ୍ତୁ ମରିଜଙ୍କ ବାରମ୍ବାର ଅସହନୀୟ ଶେଷରେ ଦିନ ଆସିଲା ଯେତେବେଳେ ମରିସ୍ ଏହା କରିବାରେ ସଫଳ ହୋଇଥିଲେ। ଡାକ୍ତରମାନଙ୍କ ହସ ଉଡ଼ି ଯାଇଥିଲା। ତାଙ୍କର ଏହି ଚମତ୍କାର କୌଣସି ଉତ୍ତର ନଥିଲା। ମରିସ୍ ବର୍ତ୍ତମାନ ସାଧାରଣ ଭାବରେ ନିଶ୍ୱାସ ନେଉଥିବାରୁ ସେ ଉପକରଣକୁ ମରିସ୍ ପାଟିରୁ ବାହାର କରିଦେଇଥିଲେ। ସେ ହସ୍ପିଟାଲର ଶର୍ଯ୍ୟା ଉପରେ ଶୋଇଥିବା ସମୟରେ ସେ କୌଣସି ନକାରାତ୍ମକ ଚିନ୍ତା କରିନଥିଲେ। ସେ ତାଙ୍କ ମନକୁ ନିରାଶ ହେବାକୁ ଦେଲେ ନାହିଁ, କିମ୍ବା ତାଙ୍କ ଲକ୍ଷ୍ୟରୁ ବିପଦଗାମୀ ହେବାକୁ ଦେଲେ ନାହିଁ। ସେ ନିଜକୁ ଏକ ଚ୍ୟାଲେଞ୍ଜ ଦେଇଥିଲେ, ଏକ ସମୟସୀମା ସ୍ଥିର କରିଥିଲେ ଯେ ସେ ତାଙ୍କ ଘରେ ଖ୍ରୀଷ୍ଟମାସ ପାଳନ କରିବେ ଏବଂ ହ୍ୱିଲ୍ ଚେୟାର ଠିଆ ହେବା ପରିବର୍ତ୍ତେ ସେ ନିଜେ ହସ୍ପିଟାଲରୁ ଚାଲିବେ। ଡାକ୍ତରମାନେ ତାଙ୍କୁ କହିଥିଲେ ଯେ ଏହା ସମ୍ପୂର୍ଣ୍ଣ ଅସମ୍ଭବ, କିନ୍ତୁ ମରିଜଙ୍କ ବିଶ୍ୱାସ ନିରନ୍ତର ଥିଲା ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ସେହି ବର୍ଷ ତାଙ୍କ ଘରେ ଖ୍ରୀଷ୍ଟମାସ ପାଳନ କରିଥିଲେ। ସେ ନିଜେ ପାଦରେ ଠିଆ ହୋଇ ପରିବାର ସହିତ ପାଳନ କରିଥିଲେ। ଧୀରେ ଧୀରେ ମରିଜ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ। ସେ ତାଙ୍କର ପ୍ରେରଣାଦାୟକ କାହାଣୀ ସମସ୍ତଙ୍କ ସହ ବାଣ୍ଟିଥିଲେ। ଆମେ ଲକ୍ଷ୍ୟ କରୁନାହୁଁ, ଅଧିକାଂଶ ରୋଗ ଚାପ ଦ୍ୱାରା ହୋଇଥାଏ। ଚାପ ଏକ ଚିନ୍ତାଧାରା ସହିତ ଜନ୍ମିତ ହୋଇଥାଏ, ତେଣୁ ତୁମର ଚିନ୍ତାଧାରାକୁ ସକାରାତ୍ମକ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦ ସିକ୍ରେଟ୍ ଟୁ ୟୁ, ଆପଣଙ୍କ ପାଇଁ ରହସ୍ୟ। ଆମ ମଧ୍ୟରୁ ଅନେକ ଭାବନ୍ତି ଜୀବନ ଅତ୍ୟନ୍ତ ଅନୁକୂଳ ଅଟେ। କିଛି ପିଲା ଅଛନ୍ତି ଯେଉଁମାନେ ନିଜ ପିତାଙ୍କୁ ଦୋଷ ଦିଅନ୍ତି ଯେ ସେମାନେ ସମର୍ଥନକାରୀ ଏବଂ ସ୍ନେହୀ ନୁହନ୍ତି। ପରିବାରରେ ବାଦବିବାଦ ହେତୁ ସେମାନେ ନିଜ ଜୀବନକୁ ଘୃଣା କରିବା ଆରମ୍ଭ କରନ୍ତି। କିନ୍ତୁ ସାଇକୋଲୋଜିଷ୍ଟ କହିଛନ୍ତି ଯେ ଦୁନିଆର ପ୍ରାୟ 80% ପରିବାର ଠିକ୍ ଏହିପରି। ତେବେ ଏହି କାରଣରୁ ଜୀବନରେ ଟିକେ ତିକ୍ତତା ଗ୍ରହଣ କରିବା କାହିଁକି ଠିକ୍? ଲୋକପ୍ରିୟ ସିରିଜ୍ ଚିକେନ୍ ସୁପ୍ର ଲେଖକ ଜ୍ୟାକ୍ କାନଫିଲ୍ଡ ତାଙ୍କ କାହାଣୀ ସମସ୍ତଙ୍କ ସହ ବାଣ୍ଟିଥିଲେ। ଆସନ୍ତୁ ତାଙ୍କଠାରୁ ଶିଖିବା। ତାଙ୍କ ମା ଏବଂ ବାପା ଉଭୟ ମଦ୍ୟପାନ କରୁଥିଲେ। ସେ ଯେତେବେଳେ ଛୋଟ ଥିଲେ ସେ ତାଙ୍କ ପିତାଙ୍କ ଦ୍ୱାରା ମାଡ଼ ଖାଉଥିଲେ। ଯେତେବେଳେ ଜ୍ୟାକ୍ 6 ବର୍ଷ ହୋଇଥିଲେ ସେତେବେଳେ ସେ ତାଙ୍କ ପିତାମାତା ଅଲଗା ହୋଇଯାଇଥିଲେ। ଜ୍ୟାକ୍ ବିଶ୍ୱାସ କରନ୍ତି ଯେ ଏହା ହେଉଛି ପ୍ରତ୍ୟେକ ଘରର କାହାଣୀ। ବର୍ତ୍ତମାନ ତୁମେ ନିଜକୁ ପଚାରିବା ଆବଶ୍ୟକ ଯେ ତୁମେ ଏ ବିଷୟରେ କ'ଣ କରିପାରିବ। ଆପଣ କେଉଁ ଦିଗକୁ ନିଜ ଜୀବନ ନେବାକୁ ଚାହୁଁଛନ୍ତି? ଆପଣଙ୍କର 2ଟି ପସନ୍ଦ ଅଛି। ପ୍ରଥମେ ଆପଣ ଅବାଛିନ୍ତ ଦୁର୍ଘଟଣା ବିଷୟରେ ଚିନ୍ତା କରିବେ ଏବଂ ଏଥିରେ ଅଟକି ରହିପାରିବେ, କିମ୍ବା ଆପଣ ଚାହୁଁଥିବା ଜିନିଷ ଉପରେ ଧ୍ୟାନ ଦେବେ। ଜ୍ୟାକ୍ କହିଛନ୍ତି ଯେ ତୁମର ଅତୀତରେ ଅଟକି ରହିବା ଭଲ ନୁହେଁ। ଆପଣଙ୍କ ପିତାମାତା ଯାହା କରିଛନ୍ତି ତାହା ଉପରେ ଧ୍ୟାନ ଦେବା ପରିବର୍ତ୍ତେ ଆପଣ ନିଜେ ଜୀବନ ସହିତ କ'ଣ କରିବାକୁ ଚାହୁଁଛନ୍ତି ତାହା ଉପରେ ଧ୍ୟାନ ଦିଅନ୍ତୁ। ଯଦି ତୁମେ କେବଳ ଖରାପ ସ୍ମୃତି ବିଷୟରେ ଚିନ୍ତା ଜାରି ରଖ, ତେବେ ତୁମେ ଏହାକୁ ପୁନର୍ବାର ଆକର୍ଷିତ କରିବା ଆରମ୍ଭ କର। ଯଦି ତୁମେ ତୁମର ଖରାପ ସମୟ ବିଷୟରେ ଚିନ୍ତା ଜାରି ରଖ, ତେବେ ଏହା ନିଶ୍ଚିତ ଯେ ଏହା ତୁମ ଜୀବନରେ ପୁଣି ଥରେ ଫେରି ଆସିବ। ଯଦି ତୁମେ ପ୍ରକୃତରେ ବିଶ୍ୱାସ କର ଯେ ତୁମେ ଭାଗ୍ୟଶାଳୀ, ତେବେ ସଫଳତା ତୁମକୁ କେବେ ଛାଡ଼ିବ ନାହିଁ।
ତୁମେ ତୁମର ଅତୀତରୁ ବାହାରକୁ ଯାଅ। ଯଦି ଆପଣଙ୍କର କୌଣସି ପ୍ରକାର ଅପବ୍ୟବହାର ରହିଛି କିମ୍ବା ଯଦି ଆପଣ ନିଜ ପିତାମାତାଙ୍କ ଉପରେ ରାଗିଛନ୍ତି କିମ୍ବା ଆପଣ ଆପଣଙ୍କର ପିଲାଦିନକୁ ଘୃଣା କରୁଛନ୍ତି ତେବେ ଏହା ଧରି ରଖନ୍ତୁ ନାହିଁ। ଯେତେବେଳେ ତୁମେ ଏହି ଜିନିଷ ଗୁଡ଼ିକ ଧ୍ୟାନ ବିସ୍ତାର କରିବା ଆରମ୍ଭ କର ସେତେବେଳେ ସେହି ସ୍ମୃତି ଗୁଡ଼ିକ ତୁମଠାରୁ ଦୂରେଇ ଯିବାକୁ ଲାଗିବ। ତୁମ ବ୍ୟତୀତ ଅନ୍ୟ କାହା ପାଇଁ ଏହା କରିବାକୁ ପଡ଼ିବ ନାହିଁ। ଯେତେବେଳେ ତୁମେ କାହାକୁ ଦୋଷ ଦିଅ କାହାକୁ ଘୃଣା କର ତାହେଲେ ତୁମେ ଅନ୍ୟମାନଙ୍କ ଅପେକ୍ଷା ନିଜକୁ ଅଧିକ ଆଘାତ କରୁଛ। ତୁମେ ଭାବୁଛ ଯେ ତୁମେ ପିଲାଦିନରେ ସେସବୁର ଯୋଗ୍ୟ ନୁହଁ କିନ୍ତୁ ବର୍ତ୍ତମାନ ତୁମେ ବଡ଼ ହୋଇଗଲ। ବର୍ତ୍ତମାନ ତୁମେ ନିଜ ପସନ୍ଦର ଜୀବନ ବଞ୍ଚିପାରିବ ଠିକ୍। ତେଣୁ ଏହାକୁ ନିଜ ପାଇଁ ଚେଷ୍ଟା କର। ତୁମେ ତୁମ ନିଜ ଭାଗ୍ୟ ତିଆରି କର। ତୁମେ ତୁମ ଜୀବନର ପୁସ୍ତକର ଲେଖକ। ତୁମେ ନିଜ ପସନ୍ଦର ଏକ କାହାଣୀ ଲେଖିପାରିବ। ଯଦି ତୁମେ ତୁମ ନିଜ ହାତରେ କାଗଜ ଓ କଲମ ରଖିଥାଅ ତେବେ ତୁମେ ଏକ ଖରାପ ଅଧ୍ୟାୟରେ ଅଟକି ଯାଇପାର କିମ୍ବା ତୁମେ ପୃଷ୍ଠାକୁ ବୁଲାଇ ଏକ ନୂତନ ଅଧ୍ୟାୟ ଆରମ୍ଭ କରିପାରିବ। ଚଏସ୍ ଇଜ୍ ୟର୍, ପସନ୍ଦ ତୁମର ଅଟେ। କଦାପି ନକାରାତ୍ମକ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। କଦାପି କୁହନ୍ତୁ ନାହିଁ ଯେ ମୋର ଟଙ୍କା ନାହିଁ, ମୁଁ କ୍ଳାନ୍ତ, ମୁଁ ଅସୁସ୍ଥ, କାରଣ ଏହା ଆପଣଙ୍କ ସତ୍ୟ ହୋଇଯାଏ। ଦୁଇଟି ଶବ୍ଦ ମୁଁ ତୁମର କଳ୍ପନା ଅପେକ୍ଷା ଅଧିକ ଶକ୍ତିଶାଳୀ, ଏହାକୁ ତୁମର ଲାଭ ପାଇଁ ବ୍ୟବହାର କର। ନକାରାତ୍ମକ ଜିନିଷ ବଦଳରେ କୁହ ମୁଁ ଭାଗ୍ୟବାନ, ମୁଁ ସୁସ୍ଥ, ମୋର ଟଙ୍କା ଅଛି, ମୁଁ ସଫଳ ଅଟେ। ଏହାକୁ ସକାରାତ୍ମକ ନିଶ୍ଚିତତା କୁହାଯାଏ। ଏହା ଚୁମ୍ବକ ଭଳି କାମ କରେ ଏବଂ ଆମ ଜୀବନରେ ଭଲ ଜିନିଷକୁ ଆକର୍ଷିତ କରିଥାଏ। ତୁମର ପ୍ରତିଭାର ଶକ୍ତି, ତୁମର ଚିନ୍ତାର କୌଣସି ସୀମା ନାହିଁ, ଏହା ସର୍ବଦା ତୁମ ଭିତରେ ଥାଏ। ଏହାକୁ ମୁକ୍ତ କରିବାକୁ ବିଳମ୍ବ ହୋଇଛି। ଆପଣ ଜାଣିଛନ୍ତି କି ଆମର ମସ୍ତିଷ୍କ ଏତେ ଆଶ୍ଚର୍ଯ୍ୟଜନକ ଯେ ଯେତେବେଳେ ଆପଣ କିଛି ବିଷୟରେ ଚିନ୍ତା କରିବା ବନ୍ଦ କରନ୍ତି ସେତେବେଳେ ସେହି ଜିନିଷ ସହିତ ଜଡ଼ିତ ସବୁକିଛି, ପ୍ରତ୍ୟେକ ସ୍ମୃତି, ଆପଣଙ୍କ ମନରୁ ଛବି ଡିଲିଟ୍ କରିବା ଆରମ୍ଭ କରିଥାଏ। ଏପରି ଏକ ସମୟ ଆସେ ଯେତେବେଳେ ତୁମର ମନ ସେହି ସ୍ମୃତିଗୁଡ଼ିକୁ ରିସାଇକ୍ଲି ବିନ୍କୁ ସମ୍ପୂର୍ଣ୍ଣ ରଖିଥାଏ। ସେହି ଖରାପ ସ୍ମୃତିରୁ ଆପଣଙ୍କ ମନକୁ ହଟାଇବାକୁ କେବଳ କିଛି ଦିନ ଚେଷ୍ଟା କରିଥାନ୍ତୁ ଏବଂ କିଛି ସମୟ ପରେ ଆପଣଙ୍କ ମନ ଏହାକୁ ଡିଲିଟ୍ କରିବା ଆରମ୍ଭ କରିଥାଏ। ବିଜ୍ଞାନ ଏହି ଜିନିଷ ପ୍ରଦାନ କରିଛି। ଏହା ଆଶ୍ଚର୍ଯ୍ୟଜନକ ଶକ୍ତି ନୁହେଁ। ଆପଣ ମଧ୍ୟ ଏହାକୁ ଚେଷ୍ଟା କଲେ କରିପାରିବେ ଏବଂ ଦେଖିପାରିବେ। ଦ ସିକ୍ରେଟ୍ ଅଫ୍ ଲାଇଫ୍, ଜୀବନର ରହସ୍ୟ। ଜୀବନର ଅର୍ଥ ହେଉଛି ତୁମେ ଏହାକୁ କିପରି ବଞ୍ଚିଛ। ଯଦି ତୁମର ବହୁତ ଦୁଃଖ ଏବଂ ଯନ୍ତ୍ରଣା ଥାଏ ତେବେ ଏହାକୁ ସଫା କର ଏବଂ ଭବିଷ୍ୟତ ଆଡ଼କୁ ଚାଲ। ପ୍ରତ୍ୟେକ ଦିନ ଏକ ନୂତନ ଆରମ୍ଭ ସୁଯୋଗ ସହିତ ଆସେ। ଯାହା ତୁମକୁ ଖୁସି କରେ ତାହା କର। ଜୀବନରେ ଏକ ଉଦ୍ଦେଶ୍ୟ ଖୋଜ, ନଚେତ୍ ଏହି ଜୀବନ ତୁମକୁ ହଇରାଣ କରିବା ଆରମ୍ଭ କରିଥାଏ। ନିଜ ବିଷୟରେ, ଜୀବନ ବିଷୟରେ ଭଲ ଅନୁଭବ କର ଏବଂ ତାପରେ ବ୍ରହ୍ମାଣ୍ଡ ତୁମକୁ ଭଲ ଜିନିଷ ପଠାଇବ। ଯେଉଁମାନେ ଭାବନ୍ତି ଯେ ଦୁନିଆ ଏକ ଖରାପ ଏବଂ ନିଷ୍ଠୁର ସ୍ଥାନ ସେମାନଙ୍କର କଥା ସତ୍ୟ ହୋଇଥାଏ, କିନ୍ତୁ ଯେତେବେଳେ ଆପଣ ଲୋକ ଏବଂ ଜିନିଷଗୁଡ଼ିକରେ ଭଲତା ଦେଖିବା ଆରମ୍ଭ କରନ୍ତି ସେତେବେଳେ ପ୍ରକୃତ ଅର୍ଥରେ ଆପଣ ଖୁସି ଏବଂ ଆରାମଦାୟକ ଅନୁଭବ କରିଥାନ୍ତି। ବର୍ତ୍ତମାନ ଏହି ରହସ୍ୟ ଆପଣଙ୍କ ହାତରେ ଅଛି। ଆପଣଙ୍କର ଅସୀମିତ ଶକ୍ତିର ଚାବି ଅଛି, କିନ୍ତୁ ଆପଣ ଏହାକୁ କିପରି ବ୍ୟବହାର କରିବେ ତାହା ଆପଣଙ୍କର ଚଏସ୍ ହୋଇଥାଏ। ତେଣୁ ଏହି ସାରାଂଶରେ ଆପଣ ଏକ ବିଶେଷ ଶକ୍ତିଶାଳୀ ରହସ୍ୟ ବିଷୟରେ ଜାଣିବାକୁ ପାଇଲେ, ଯାହା ଆକର୍ଷଣର ନିୟମ ଅଟେ। ଆପଣଙ୍କ ମନରେ ଥିବା ଚିନ୍ତାଧାରା ଏବଂ ପ୍ରତିଛବିଗୁଡ଼ିକ ଜୀବନ ସେଗୁଡ଼ିକୁ ଆକର୍ଷିତ କରିବା ଆରମ୍ଭ କରେ। ଆପଣ ମଧ୍ୟ ଏହି ରହସ୍ୟ କିପରି ବ୍ୟବହାର କରିବେ ଶିଖିଲେ, ଯେମିତି ମାଗିବା, ବିଶ୍ୱାସ କରିବା ଏବଂ ଗ୍ରହଣ କରିବା। ଏଥିରେ ତୁମର ଏକ ସ୍ୱଚ୍ଛ ପ୍ରତିଛବି ରହିବା ଉଚିତ। ଏହା ନିଶ୍ଚିତ ଭାବରେ ତୁମେ ପାଇବ ବୋଲି ବିଶ୍ୱାସ କରାଯିବା ଉଚିତ। ତୁମ ମନରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ। ତୁମେ ଏହା ପାଇସାରିଛ, ତାକୁ ପାଇବା ପରେ ତୁମେ ଖୁସି ଅନୁଭବ କର ଯେ ବର୍ତ୍ତମାନ ଯେପରି ତୁମେ ଏହାକୁ ପାଇସାରିଛ। ବ୍ରହ୍ମାଣ୍ଡ ଭଲ ଏବଂ ମନ୍ଦ ମଧ୍ୟରେ ପାର୍ଥକ୍ୟ ବୁଝିପାରିନଥାଏ, ଏହା କେବଳ ତୁମର ଚିନ୍ତାଧାରା କମ୍ପନକୁ ବୁଝିଥାଏ ଏବଂ ତୁମ ଜୀବନରେ ସମାନ କମ୍ପନର ଜିନିଷ ପଠାଇବା ଆରମ୍ଭ କରିଥାଏ। ତୁମେ ବ୍ରହ୍ମାଣ୍ଡରୁ କିଛି ମାଗିପାରିବ ତୁମେ, କିନ୍ତୁ ତୁମେ ଯାହା ଦେଇଛ ସେଥିପାଇଁ କୃତଜ୍ଞ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁମେ ଯାହା ଜୀବନରେ ପାଇଛ ନିଶ୍ଚିତ ଭାବରେ ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦିଅ। ଅନେକ ଲୋକ ଆପଣଙ୍କ ପୂର୍ବରୁ ମଧ୍ୟ ଏହି ରହସ୍ୟ ଚେଷ୍ଟା କରିଛନ୍ତି ପାଇବା ପାଇଁ। ସେ ଏହି ଶକ୍ତିରୁ ବହୁତ ଟଙ୍କା ରୋଜଗାର କରିଥିଲେ, ଅସୁସ୍ଥତାକୁ ପରାସ୍ତ କରିଥିଲେ, ସମ୍ପର୍କ ସୁଦୃଢ଼ କରିଥିଲେ, ସେ ଯାହା ଚାହୁଁଥିଲେ ତାହା ହାସଲ କରିଥିଲେ। ତେଣୁ ତୁମେ ଏହା ହାସଲ ନକରିବା ପର୍ଯ୍ୟନ୍ତ ତୁମର ଇଚ୍ଛାକୁ ଜାରି ରଖ ଏବଂ ହଁ, ଚିନ୍ତାଧାରା ସହିତ ତୁମର ଶବ୍ଦକୁ ଚୟନ କର। ଆପଣ ଏହା ମଧ୍ୟ କରିପାରିବେ। ଆପଣ ମଧ୍ୟ ପ୍ରେମ, ସଫଳତା ଏବଂ ସୁଖର ପରିପୂର୍ଣ୍ଣ ଜୀବନ ବିତାଇ ପାରିବେ ଏବଂ ବର୍ତ୍ତମାନ ଆପଣ ମଧ୍ୟ ରହସ୍ୟ ଜାଣିଛନ୍ତି। ତେଣୁ ପଚାର, ବିଶ୍ୱାସ କର ଓ ଗ୍ରହଣ କର। ଯେତେବେଳେ ତୁମେ ପ୍ରକୃତରେ କିଛି ଉପରେ ବହୁତ ବିଶ୍ୱାସ କରିବ ତେବେ ଏହି ବ୍ରହ୍ମାଣ୍ଡ ତୁମର ସ୍ୱପ୍ନକୁ ସାକାର କରିବା ଆରମ୍ଭ କରିବ। ଏହି ବ୍ରହ୍ମାଣ୍ଡ ଏକ ଜିନ୍ ପରି ଯିଏ ତୁମର ସମସ୍ତ ଆଦେଶକୁ ପାଳନ କରେ, କିନ୍ତୁ ତୁମେ ଯାହା ମାଗିବ ତାହା କେବଳ ତୁମ ଉପରେ ନିର୍ଭର କରିଥାଏ। ତେଣୁ ବନ୍ଧୁଗଣ, ସବୁଠାରୁ ବଡ଼ ରହସ୍ୟ ଯାହାକୁ କେବଳ ମହାନ ଲୋକ ଜାଣିଥିଲେ, ଏହା କିପରି ଥିଲା ଏବଂ ଯଦି ଆପଣଙ୍କର କୌଣସି
ମତାମତ ଅଛି ତେବେ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।